ଅରୁଣ ଭାଇ ହାଇ, ଆଉ ଏବେ କେଉଁଠି ଯିବା କୁହ? ଆମେ ବାହାରିବା ଏବେ ତ ଟାଇମ୍ ହେଲାଣି, ଆମେ ଯିବା ଇଶା ଫାଉଣ୍ଡେସନ୍। ହଁ, କାରଣ ସେଠି ଶିବ ମନ୍ଦିର ମାନେ ଯେଉଁ ଶିବ ଅଛନ୍ତି ସେଠି ପୁରା ଯେଉଁ ଗୋଟେ ବଡ଼ ମୂର୍ତ୍ତିଟା ହେଇଛି ତ ଶିବର। ହଁ, ସେଠି ସନ୍ଧ୍ୟା ସମୟର ମାନେ ଲାଇଟିଂ ପୁରା ଫେମସ୍ କରୁଛି। ହଁ, ତ ଚାଲ ଚାଲ ଆମେ ବାହାରିବାର ଟାଇମ୍ ହେଇଯିବ। ହଁ, ଚାଲ ବର୍ତ୍ତମାନ ଆମେ ଏବେ ବାହାରି ସାରିଲୁଣି, ଏବେ ରେଡ଼ି ହେଇଯିବ ଆମେ ସମସ୍ତେ, ଆଉ ଏବେ ଆମେ ଯାଉଛୁ ସେ ଶିବ ଯେଉଁ ବହୁତ ବଡ଼ ମୂର୍ତ୍ତିଟା ହେଇଛି। ଚାଲନ୍ତୁ ଆଗକୁ, ମୁଁ ଦେଖାଉଛି। ବର୍ଷା ପୁରା ଅଲଗା ପ୍ରକାର ଉଠେଇକି ଆସିଲାଣି, ଆମେ କେରକ ଯିବୁ କ'ଣ ଜାଣି ହେଉନି କିଛି। ପେଟ୍ରୋଲ ପକେଇ ସାରିଛୁ, ଫାଷ୍ଟ ହାୱା ଦେବା। ବର୍ତ୍ତମାନ ଅଲଗା ପ୍ରକାର ପୁରା ବର୍ଷା ହେଉଛି, ଆଜି ସେଠିକି ଯାଇପାରିବା କି ନାହିଁ ତା ବି ଡାଉଟ ହେଲାଣି। ଯିବା ଯିବା ନା ବାପାଙ୍କ ପାଖକୁ ମନ କରୁଛୁ ମାନେ ଯାଇ ରଖିବା, ଯାହା ବି ହେଇଯାଉ ଆଜି ଯିବା। ବର୍ଷା ପୁରା ଅଲଗା ପ୍ରକାର ଉଠେଇକି ରହିଥିବ, ଆଉ ଯିବା ନା ଅଲଗା ପ୍ରକାର ପୁରା।
ଠାକୁର ଦର୍ଶନ କଲ କେଉଁଭଳିଆ କ'ଣ ଲାଗିଲା ଅରଣ୍ୟ କହ? ବହୁତ ବଢ଼ିଆ, ମାନେ ମନରେ ଏତେ ମାନେ ଆନନ୍ଦ ଆନନ୍ଦ ଖେଳି ହେଉଛି। ଆମେ ଏତେ ପରିଶ୍ରମ ପଡ଼ି ଯେଉଁ ଆସିକି ବର୍ଷାରେ ମଧ୍ୟ ଦର୍ଶନ କଲେ ମାନେ ବହୁତ ମନ ବହୁତ ଖୁସି ଲାଗୁଛି। ଫାଇନାଲି ଆମେ ଏତେ ବର୍ଷାରୁ ଉଦା ହେଇକି ମାନେ ଖାଲି ଏଇ ନଜାରାଟାକୁ ଦେଖିବା ପାଇଁ ଆମେ ଆସିଛୁ, ଖାଲି କେବଳ ଏଇଟା। ଆପଣମାନେ ବି ଦେଖନ୍ତୁ, ମାନେ ଇମାଜିନ୍ କରିପାରିବେ ନା ଏତେ ଖୁସି ଅଛୁ ଆମେ। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଉମେଶ ଭାଇଙ୍କ ଚ୍ୟାନେଲ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।